हेलो फ्रेंड्स, वेलकम टू माय चैनल ओडिया ज्ञान। काना हवा जदि गोटे हाथी आ गोटे सिंहर भितर लड़े गला दुहकर भितर किए जीतवा। तुम्हें केवे भाविच जे सीदिने कुहड़ी क्या हेसी, खरा मसे नलकार पानी क्या थंडा लगसी, आउ सीदिने नलकार पानी क्या गरम लगसी। तुम्हें केवे भाविच जे सुइला बेले केवे केवे अमर गोड़ झटका क्या देसी। ये क्वेश्चन मैंने दिन ना दिन तुम मन सियोर आसीवा, बट तुम्हें केवे ट्राए नहीं कर क्वेश्चन आंसर जानवा कि। आज ये भिडियो मुई आपको बतामी किसी इंटरेस्टिंग कथा, जेनटा कि आपन निजर घरे नहीं तो स्कूल नहीं तो कलेज सांग मान को पचार समस्त को आश्चर्य करें। तो चलून आज आम आम नलेज के टी इम्प्रूव करमा। फैक्ट नंबर 7, खरा मसे तुम जे नलकुआ बोरींग पाँच देख से बहुत थंडा थीसी, आउ तार उल्टा शीत मसे नलकुआर पा बहुत गरम थीसी। तबे एंता क्या हेसी दिना दिने आपणकर मन रे क्वेश्चन टा स्योर आसीथिबा। इतार कारण टा जाले एक्चुअली रे तुम्हें शायद पागल हो जीव। खरा मासे कि शीत मासे पानी थंडा कि गरम नहीं हिताए, पानी जेंता के सेंता काथिसी, किंतु आमकु गरम आउ थंडा लागतीसी। मु जानिछे ई कथा तुम्हें बुझी नहीं पारिथिबो, तो चलो उदाहरण संगे तुमको बुझामी। देख मन करा जाउ आमर नलकुआर पानीर तापमात्रा 37 डिग्री अच्छे। खरा मासे काणा हेसी कि आमर चारिपाखे आमर परिवेश तापमात्रा बढ़ी जाएसी, लगभग 40 डिग्री 45 डिग्री तापमात्रा हो जाएसी। तो सेतेबेले आमे जितेले 45 डिग्री तापमात्रा रे थीमा आ 35-37 डिग्री रो पानी रे हाथ धोईमा, तो आमको से पानी थंडा एका लगवा। हेन्ता सीदिने आमर चारिपाखर परिवेश तापमात्रा 30 डिग्री सेलसीयस पाखापाखी थीसी। आमे जितेबेले 37 डिग्री रो पानी रो हाथ धोईमा, तो आमको सेतेबेले से पानीटा गरम एका लगस। आपण एबे टिके भलसे भाबी देखुन, खरा मासे परिवेश तापमात्रा थीसी 45 डिग्री, पानी रो तापमात्रा लगभग 37 डिग्री थीसी। तो 45 डिग्री रो आमे जितेबेले 37 डिग्री के आसू, तो पानी आमको काणा लगसी थंडा लगसी। आ जितेबेले शीत मासे पानी रो तापमात्रा 30 डिग्री सेलसीयस रे थीसी, आमे जितेबेले 37 डिग्री रो पानी रे हाथ धोईमा कि गाधमा, तो से पानी आमको ऑटोमेटिक गरम एका लगवा। अर्थात पानी रो तापमात्रा सब बेले स्थिर रहुचे, किंतु आमर पाखर परिवेश रो तापमात्रा केबे कमुचे केबे बढ़ुचे, हेति लागि आमको पानी शीत दिने गरम लगसी आउ खरा दिने थंडा लगसी। फैक्ट नंबर 6, आपण आजिकाल सकाळु उठला बेले तुमर पाखे पाखे बहुत कुहड़ी देखुथिबे, किंतु डेफिनेटली आपण जानिथिबे जे शीत दिने कुहड़ी क्या हेसी। पहला कथा एटा जे खाली शीत दिने कुहड़ी क्या हेसी, खरा मास क्या नहीं हुए। इतार आंसर एटा जे कुहड़ी हबार लगी लंबा राति दरकार, आउ से लंबा राति रे फिर भोटे थंडा होबार कथा। तेबे ए दुई कंडीशन ओनली शीत ऋतु रे एका थीसी, हेतिर लागि शीत मासे खाली कुहड़ी थीसी आउ बाकी मास मानकु कुहड़ी नाही हेताए। आपण गोटे कथा तो जानिथिबे जे पवन रे पानी थीसी, आ से पानीटा गैस आकार थीसी, आउ से पवन रे जेन गैसीय अवस्था रे जेन पानी थीसी हे पानीटा थंडा हेले तार ओरिजिनल फॉर्म बा तरल अवस्था के पलि आसी। उदाहरण देखकर बुझा बेले जितेबेले आपण कोल्ड ड्रिंक्स पीसन सेतेबेले कथा मन पकन, तो काणा हेसी कि जितेबेले आम कोल्ड ड्रिंक्स पीसू कोल्ड ड्रिंक्स काच बोतल के दर्शन देखिए जे तार बाहर साइड रे पानी लगिथिसी। आपण सेताके निजर रुमाल रे पोछि भी देबे भलसे, तो देखिए जे किछि टाइम रे फिर पानी लागि जाइसी, तो काणा हेसी। इतार अर्थ एटा नै छै जे से बोतल रो जेन कोल्ड ड्रिंक्स थीसी से कोल्ड ड्रिंक्स टा बाहर के लीक होउछि। इतार अर्थ एटा जे वायुमंडल रे जेन पानी थीसी गैसीय अवस्था रे सेटा से बोतल रो संस्पर्श रे, बोतल थंडा थीसी तो बोतल रो पाखे जेन जेन भी जलीय बाष्प थीसी से थंडा हो जाएसी, आ से तार ओरिजिनल फॉर्म बा तरल अवस्था के पलि आसी, जहाँ द्वारा कि बोतल चारिपाखे पानी लगि थीसी। ई कंडीशन लगी एका कुहड़ी सृष्टि होती शीत मासे। तेरे काणा हो कि जितेबेले भी राति सारा पूरा थंडा परिवेश रे वायु रहसी, तो वायु रे काणा थीसी जलीय बाष्प, से जलीय बाष्प थंडा हो जाएसी, आ से थंडा जलीय बाष्प धीरे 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 निजर ओरिजिनल फॉर्म बा तरल अवस्था के आसपाके आरंभ होसी। आ जितेबेले से तरल अवस्था के पलि आबा से ओजनिया ହେଇଯିବା, ଆଉ ଅଜନିଆ ହେଇଗଲା ପରେ ସେ ତଲକି ଆସିବା, ଆଉ ତଲକି ଆସିଲା ପରେ ତଲେ ବାୟୁମଣ୍ଡଳରେ ବହୁତ ଧୂଳିକଣା ଅଛନ୍। ଆପଣ ଏଇଟା ବି ଜାଣିଥିବେ ବାୟୁମଣ୍ଡଳରେ ବହୁତ ଛୋଟ ଛୋଟ ଧୂଳିକଣା ମାନେ ଅଛନ୍, ଆଉ ସେ ପାଣିଟା ଛୋଟ ଛୋଟ ଧୂଳିକଣା ଉପରେ ଲାଗି ଯାଇସି, ଆଉ ସେଟା ଆମର ବାୟୁମଣ୍ଡଳର ତଳର ସ୍ତରରେ ଭାସି ବୁଲୁଥିସନ୍। ଆଉ ସେ ଛୋଟ ଛୋଟ ଧୂଳିକଣାର ସାହାଯ୍ୟରେ ଯେନ୍ ଯେନ୍ ବି ଛୋଟ ଛୋଟ ଜଳୀୟ ବାଷ୍ପ ମାନେ ବା ତରଳ ଅବସ୍ଥାକେ ପଲେଇ ଆସିକରି ଯେନ୍ ଭାସୁଥିସନ୍, ତ ସମସ୍ତେ ମିଶିକରି କୁହୁଡ଼ି ସୃଷ୍ଟି କରିଥିସନ୍। ମତେ ଲାଗୁଛେ କି ଆପଣ ଏବେ କ୍ଲିଅର୍ ହେଇଯାଇଥିବେ ଯେ ଶୀତ ଦିନେ କାହା ହେଲା ଯେ କୁହୁଡ଼ି ହେଇଥିସି। ତ ଆପଣ ଏବେ ନିଜେ ନିଜର ସାଙ୍ଗମାନଙ୍କୁ ବା ନିଜର ପରିବାର କାହାକେ ପଚାରି ପାରିବେ ଯେ କୁହୁଡ଼ି କାହିଁ ହେଇଥିସି ବୋଲିକରି, ଆଉ ସେମାନଙ୍କୁ ଏଥିର ବାର ବତେଇ ପାରିବେ। ଫ୍ୟାକ୍ଟ ନମ୍ବର 5, ଆପଣ ଜାଣିଛନ୍ ଯେ ଆମର ଶରୀର ବା ଆମର ଦେହ ଭିତରେ ବି ଆର୍ମି ମାନେ ଅଛନ୍, ଯେନ୍ତାକି ବର୍ଡ଼ର୍ରେ ଆର୍ମି ଅଛନ୍, ଆଉ ଆମକୁ ଶତ୍ରୁମାନଙ୍କୁ ରକ୍ଷା କରୁଛନ୍। ହେନ୍ତା ଆର୍ମି ଆମର ଶରୀର ଭିତରେ ବି ଅଛି, ଆଉ ସେମାନେ ବି ଆମକୁ ବାହ୍ୟ ରୋଗ ଜୀବାଣୁରନୁ ରକ୍ଷା କରିଥିସନ୍। ଆଉ ଯେନ୍ ଜିନିଷ୍ଟା ଆମକୁ ଅଲଗା ରୋଗର ଜୀବାଣୁରନୁ ରକ୍ଷା କରୁଛି ସେମାନଙ୍କର ସାଙ୍ଗେ ଲଢ଼ିକରି, ତ ଆମେ ଯଦି ସେତାକେ ଯଦି ଆମର ଶରୀରର ଆର୍ମି ଯଦି କହିବା ବେଲେ କିଛି ଭୁଲ ନାଇଁ ହୁଏ। ସେ ଆର୍ମିଟା ଆମର ରକ୍ତରେ ଅଛି, ଯାହାକି କି WBC ବା ଶ୍ୱେତ ରକ୍ତ କଣିକା କହିଥିସନ୍। ଏଇ WBCଟା ଆମର ଶରୀରକେ ଯେତେ ବି ଅଣୁଜୀବ ପଶସନ୍ ସେ ସବୁକେ ମାରି ଦେଇଥିସି। ପ୍ରତିଦିନ ଆମର ଶରୀର ଭିତରକେ ବହୁତ କୋଟି କୋଟି ରୋଗର ଅଣୁଜୀବ ଯାଉଛନ୍, କିନ୍ତୁ ଆମକୁ ସେ ରୋଗମାନେ ହୁଏ ନାହିଁ।
କାହିଁକି ବିକଜ ଆମକୁ ସେ ରୋଗମାନଙ୍କୁ ରକ୍ଷା କରିବାର ଲାଗି ଆମର ରକ୍ତରେ WBC ନାମକ ଗୋଟିଏ କୋଷଟେ ଅଛି ଯାହାକି ଆମେ ଯଦି ଆମର ଶରୀରର ଆର୍ମି କହିବା ବେଳେ ବି କିଛି ଭୁଲ ନାହିଁ ହୁଏ। ଫ୍ୟାକ୍ଟ ନମ୍ବର 4, ଆପଣ କେବେ ଭାବିଛନ୍ତି ଯେ ଆମର ରକ୍ତର କଲର ଲାଲ କାହିଁକି ହେଲା? କଲା ବି ତ ହେଇପାରିଥିତା, ନାଇଁ ତ ହଳଦିଆ ହେଇପାରିଥିତା, ନାଇଁ ତ ନୀଳିଆ ବି ହେଇପାରିଥିତା। ଏଥର ପଛେ ବହୁତ ସିମ୍ପଲ କାରଣଟି ଅଛି, ଯେନ୍ଟା ଶୁଣିଲା ପରେ ଆପଣ ବି କହିବେ ଖୋ ଏଇଟା ତ ମୁଁ ବି ଜାଣିଥିନି ବୋଲି। ଆମର ରକ୍ତରେ ହିମୋଗ୍ଲୋବିନ ନାଁରେ ଗୋଟେ ପ୍ରୋଟିନ୍ଟି ଥିସି ଯାହାର କଲର୍ଟା ଲାଲ ହେ, ସେଥିଲାଗି ଆମର ରକ୍ତ ବି ଲାଲ କଲର୍ର ଏକା ଦିଶ୍ତି। ଯଦି ହେ ହିମୋଗ୍ଲୋବିନର କଲର୍ ଯଦି ଧଳା ହେଇଥିତା ତ ଆଜି ଆମ ରକ୍ତର କଲର୍ ଧଳା ହେଇଥିତା। ଫ୍ୟାକ୍ଟ ନମ୍ବର 3, ଏବେ ମୁଇଁ ଆପଣମାନଙ୍କୁ ଯେନ୍ କଥା କହିମି ସାୟଦ ତମେ ମୋର କଥାକେ ଭରସା ନେଇକର, ବଟ୍ ଚାଲ ଫିର୍ ବି ମୁଇଁ କହିଦେଉଛେ। ଆମର ଏକ୍ଚୁଆଲିରେ ଗୋଟେ ନାଇଁ ଦୁଇଟା ମସ୍ତିଷ୍କ ଥିସି। ମସ୍ତିଷ୍କ ବେଲେ ଆମର ମୁଡ଼େ ଯେନ୍ ଗୁଦିନି ଥିସି ହେତାକେ ମସ୍ତିଷ୍କ କହେସନ୍। ଗୋଟେ ମସ୍ତିଷ୍କ ଥିସି ଆମର ମୁଡ଼୍ରେ, ଆଉ ଗୋଟେ ମସ୍ତିଷ୍କ ଥିସି ଆମର ପେଟ୍ରେ। ହଁ, ଆମର ପେଟ୍ରେ ଏକା ଥିସି। ଆମର ପେଟ୍ ଭିତରେ ଯେନ୍ ବି ଲମ୍ବା ଲମ୍ବା ନଲିମାନେ ଅଛେ ହେ ସବୁ ହେଉଛି ଆମର ଦୁଇ ନମ୍ବର ମସ୍ତିଷ୍କ। ଇ ମସ୍ତିଷ୍କଟା ଆମର ମୁଡ଼୍ର ମସ୍ତିଷ୍କର ନ ବି ବେଶୀ ପାୱାରଫୁଲ। ଇ ମସ୍ତିଷ୍କଟା ଏତେ ପାୱାରଫୁଲ ଯେ ଇ ମସ୍ତିଷ୍କଟା ଆମକୁ ଭବିଷ୍ୟତ ବି ଦେଖିପାରିଥିସି। ଭବିଷ୍ୟତ ବୋଲେ ଆମର ଫ୍ୟୁଚର, ଆମର ଆଗକେ କାଣା ହେବାର ଅଛି ଯେ। ଆପଣ ନିଜର କଥା ମନେ ପକାଉନ୍, ଥରେ ଥରେ ଆମକୁ ଲାଗ୍ସି ଯେ ଆମର ସାଙ୍ଗେ କିଛି ଗୋଟେ ଅଶୁଭ ବା ଆମର ସାଙ୍ଗେ ଖରାପ ହେବାକେ ଯାଉଛେ। ଆମେ ଏଇ କଥାଟା କିଛି ଟାଇମ୍ ଆଗରୁ ଏକା ଜାଣି ପକାଇଥିସୁଁ। ଇତର ମାନେ ଆମେ ଗୋଟେ ପ୍ରକାରରେ ନିଜର ଫ୍ୟୁଚର ବା ନିଜର ଭବିଷ୍ୟତକେ ଜାଣିପାରୁଛୁଁ। ଆମକୁ ଯେ ଲାଗ୍ସି କି ଫ୍ୟୁଚରରେ କିଛି ଗୋଟେ ଖରାପ ହେବାକେ ଯାଉଛେ କି ଆମର ସାଙ୍ଗେ ଯେନ୍ ଖରାପ ହେବାକେ ଯାଉଛେ, ତ ହେଟା ଆମର ପେଟରେ ଯେନ୍ ମସ୍ତିଷ୍କ ଅଛେ ହେ ମସ୍ତିଷ୍କ ଲାଗି ହେଇଥିସି। ଆଉ ଇତାକେ ଇଂଲିଶରେ ଗଟ୍ ଫିଲିଙ୍ଗସ୍ କହିଥିସନ୍। ଆମର ମନର କଣ୍ଡିସନ କେନ୍ତା ରହିବା ହେଟା ବି ଆମର ପେଟର କଣ୍ଡିସନ ଉପରେ ଏକା ନିର୍ଭର। ପେଟର କଣ୍ଡିସନ ଅର୍ଥ ଆମର ପେଟର ମସ୍ତିଷ୍କର କଣ୍ଡିସନ ଯେନ୍ତା ରହିବା, ଆମର ମୁଡ଼୍ର କଣ୍ଡିସନ ମଧ୍ୟ ସେନ୍ତା ରହିସି। ଯେନ୍ତାକି ଆପଣଙ୍କର ପେଟ ଯଦି ଠିକ୍ ଥିବା, ଅର୍ଥାତ୍ ଯଦି ଆମର ପେଟ ପୁରା କ୍ଲିୟର ଥିବା, ତ ଆମକୁ ବି ଗୋଟେ ଫ୍ରେସ୍ ଫିଲିଙ୍ଗସ୍ ହେସି, ଯେନ୍ତାକି ପୁରା ବହୁତ ହେଭି ଫିଲିଙ୍ଗସ୍ ହେସି। ଆପଣ ନିଜେ ବି ଏଇ ଜିନିଷକି ଫିଲିଙ୍ଗସ୍ କରିଥିବେ, ଯେତେବେଳେ ଆମର ପେଟଟା ଫ୍ରେସ୍ ଥିସି ସେତେବେଳେ ଦିମାଗଟା ବି ବହୁତ ଫ୍ରେସ୍ ଥିସି। ଆମର ଦୁଇ ନମ୍ବର ମସ୍ତିଷ୍କ ବା ଆମର ପେଟରେ ଯେନ୍ ମସ୍ତିଷ୍କ ଅଛି, ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟପିକ୍ଟେ। ଯଦି ଆପଣମାନେ ଯଦି କହିବେ ତେବେ ମୁଇଁ ଏଥିଲାଗି ଗୋଟେ ଏକ୍ସଟ୍ରା ଭିଡ଼ିଓଟେ ସିଓର ବନାମି। ଫ୍ୟାକ୍ଟ ନମ୍ବର 2, ତମେ କେବେ ଶୋଇଲା ବେଳେ ତମର ଗୋଡ଼ କେବେ ତମକୁ ଝଟକା ଦେଇଛି? ତ ମୋତେ ଯେତେବେଳେ ଷ୍ଟାର୍ଟିଂରେ ମୋର ଗୋଡ଼ ଝଟକା ଦେଲା, ତ ମୋତେ ଲାଗୁଥିଲା କି ଖାଲି ମୋର ସାଙ୍ଗେ ଏନ୍ତା ହେଉଛି, ମୋର ସାଙ୍ଗେ କିଛି ପ୍ରୋବ୍ଲେମ୍ ଅଛି। ଦିନକୁ ଆମେ ମୋର ସାଙ୍ଗକେ ଯେତେବେଳେ କହିନି, ତ ମୋର ସାଙ୍ଗ କହିଲା କି ଏଇଟା ମୋର ସାଙ୍ଗେ ବେଶୀ। ତ ସେଥିଲାଗି ମୁଇଁ ଆଉ ବି 5 ଜଣକୁ ପଚାରିନି, ଆଉ ସମସ୍ତେ କହିଲେ ହଁ ଏନ୍ତା ହେସି ବୋଲି। ତ ଏତେ ବାରେ ଜାଣିବାର ଲାଗି ମୁଇଁ ଇଣ୍ଟରନେଟ୍ରେ ସର୍ଚ୍ଚ କନି। ତ ଯେତେବେଳେ ମୁଇଁ ସର୍ଚ୍ଚ କନି ଆଉ ରିଜଲ୍ଟ ଆସିଲା, ତ ମୁଇଁ ପୁରା ସକ୍ ହେଇଗନି। ଇତାର ଏନ୍ସର ଜାଣିବା ଲାଗି ଆମକୁ ପୁରା ବହୁତ ହଜାର ହଜାର ବର୍ଷ ପଚକି ଯିବାକୁ ପଡ଼୍ବା। ଯେତେବେଳେ ଆମର ପୂର୍ବପୁରୁଷମାନେ ଜଙ୍ଗଲରେ ରହୁଥିଲେ, ତ ପୂର୍ବପୁରୁଷମାନେ ଯେନ୍ ଜଙ୍ଗଲରେ ରହୁଥିଲେ ସେମାନେ ରାତିକା ଗଛ ଉପରେ ଶୋଉଥିଲେ, ବିକଜ୍ କେନ୍ ହିଂସ୍ର ଜନ୍ତୁ ଯେନ୍ତାକି ବାଘ ଭାଲୁ ଏନ୍ତା ଜିନିଷ ମାନେ ଆକ୍ରମଣ ନେଇ କରିବି ବୋଲି। ତ ଗଛ ଉପରେ ଯେତେବେଳେ ମାନେ ଶୋଉଥିଲେ, ଗଛ ଉପରୁ କାଣା ହେଉଥିଲା କି ନିନ୍ଦ୍ର ପଡ଼ିଯାଉଥିଲେ ତଳେ, ଆଉ ପଡ଼ିଯାଉଥିଲେ ଯେତେବେଳେ ନିନ୍ଦ୍ରେ ସେମାନେ ବହୁତ ଲୋକ ମରିଯାଉଥିଲେ। ତ ଆମର ମସ୍ତିଷ୍କ ଗୋଟେ ଉପାୟଟିଏ ବା ଗୋଟେ ସିଗ୍ନାଲଟେ ସୃଷ୍ଟି କଲା, ଯେନ୍ତାକି ଆମେ ଯେତେବେଳେ ବି ରାତିକା ଶୋଇଥିମା ଆମର ଗୋଡ଼କେ ଝଟକା ଦେବା, ଆଉ ଆମେ ଉଠି ପଡ଼୍ମା, ଆଉ ଆମେ ଯେନ୍ତା ଶୋଇଥିମା ସେଟା ନିଜକି ନିଜ ସଲକେଇ ପାର୍ମା। ତ ଯେତେବେଳେ ବି ସେମାନେ ଶୋଉଥିଲେ ରାତିକା ମଝି ମଝିରେ ସେମାନଙ୍କ ଗୋଡ଼ ଝଟକା ଦେଉଥିଲା, ଆଉ ସେମାନେ ଉଠିକି ଫିର୍ ନିଜକି ନିଜ ଠିକ୍ କରିନେଉଥିଲେ ଆଉ ଭଲସେ ଶୋଉଥିଲେ। ତ ଏଇ ଜିନିଷଟା ଆଜି ବି ରହିଯାଇଛେ, ଆଉ ଆମକୁ ଆଜି ରାତିକା ଶୋଇଲା ବେଳେ ଥରେ ଥରେ ଏଇ ଜିନିଷଟା ଆମକୁ ଡିଷ୍ଟର୍ବ କରିଥିସି ବା ଥରେ ଥରେ ଆମକୁ ଆମର ଗୋଡ଼ ଝଟକା ଦେଇଥିସି। ଫ୍ୟାକ୍ଟ ନମ୍ବର 1, ଫ୍ୟାକ୍ଟ ନମ୍ବର 1ର ଆଗରୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥାଟେ। ଯଦି ଆପଣ ୟୁଟ୍ୟୁବ ଚ୍ୟାନେଲ ବନେଇଛନ୍, ଆଉ ସେ ୟୁଟ୍ୟୁବ ଚ୍ୟାନେଲରେ ଭ୍ୟୁଜ୍ କମ୍ ଆସୁଛି କି ସବସ୍କ୍ରାଇବର ବଢ଼ବାର ନାହିଁ, ତ ମୁଇଁ ଆପଣଙ୍କର ଚ୍ୟାନେଲକେ ମୋର ଚ୍ୟାନେଲ ଉପରେ ଦେଖାମି, ଆଉ ଆପଣଙ୍କର ଚ୍ୟାନେଲର ପ୍ରମୋସନ୍ କରିମି। ଆପଣ ଏବେ ଯେନ୍ ସ୍କ୍ରିନ୍ରେ ଯେନ୍ ନମ୍ବର ଦିଶୁଛି ସେ ନମ୍ବରକେ ଆପଣ କଲ୍ କରିକି ମୋତେ କଣ୍ଟାକ୍ଟ କରିପାରିବେ। ଆଉ ଯଦି ବି ଆପଣଙ୍କ ୟୁଟ୍ୟୁବର ଭିଡ଼ିଓଟା ଯଦି କଣ୍ଟେଣ୍ଟଟା ଠିକ୍ ଥିବା, ସବସ୍କ୍ରାଇବରମାନଙ୍କର ଦେଖବାର ଯୋଗ୍ୟ ଥିବା, ତ ତେବେ ମୁଇଁ ଆପଣଙ୍କର ଭିଡ଼ିଓକେ ସିଓର ପ୍ରମୋଟ୍ କରିମି, ଆଉ ଏଥିର ଲାଗି କିଛି ଚାର୍ଜେସ୍ ବି ରହିବା। ତେବେ ଯଦି ଆପଣ ନିଜର ୟୁଟ୍ୟୁବ ଭିଡ଼ିଓକେ ବା ନିଜର ୟୁଟ୍ୟୁବ ଚ୍ୟାନେଲକେ ଯଦି ପ୍ରମୋସନ୍ କରିବା ଲାଗି ଚାହୁଁଛନ୍ ମୋର ଚ୍ୟାନେଲ ଥ୍ରୁରୁ, ତେବେ ମୋତେ ଥରେ ସିଓର କଣ୍ଟାକ୍ଟ କରନ୍। କାଣା ହେବା ଯଦି ଗୋଟେ ହାତୀ ଆଉ ଗୋଟେ ସିଂହଟେ ଯଦି ଲଢ଼େଇ ଷ୍ଟାର୍ଟ କରିଦେଲେ, ଦୁହେଙ୍କର ଭିତରୁ କିଏ ଜିତିବା? ଏଥିର ଗୋଟେ ସିମ୍ପଲ ଆନ୍ସର ହେଉଛି ଯେ ଦୁହେଙ୍କର ଭିତରୁ ସିଂହ ଏକା ଜିତିବା। ମଣିଷର ପରେ ଗୋଟେ ସିଂହ ଏକା ଗୋଟେ ଏନ୍ତା ଜୀବଟେ ଯିଏ ଗୋଟେ ହାତୀକେ ମାରିପାରବା। ଗୋଟେ ହାତୀକେ ମାରବା ଲାଗି 2 ପୁରୁଷ ସିଂହ କାଫି ହେ, ଆଉ ଗୋଟେ ହାତୀକେ ମାରବା ଲାଗି 7 ଫିମେଲ ବା ସ୍ତ୍ରୀ ସିଂହ ଲାଗିଥିସନ୍। ଆଉ ଯଦି ସେ ହାତୀର ଛୁଆ ଅଛେ ତେବେ ସେ ହାତୀକେ ଗୋଟେ ସିଂହ ବି ଆରାମସେ ମାରିଦେବା। ସିଂହମାନଙ୍କୁ ମୁସ୍କିଲ ସେତେବେଳେ ଷ୍ଟାର୍ଟ ହେଇଥିସି ଯେତେବେଳେ ସେମାନେ ଗୋଟେ ଏକ୍ସପିରିଏନ୍ସ ହାତୀର ସାଙ୍ଗେ ଲଢ଼େଇ ଷ୍ଟାର୍ଟ କରିଥିସନ୍। ଏକ୍ସପିରିଏନ୍ସ ହାତୀର ଅର୍ଥାତ୍ ସେ ହାତୀଟା ବହୁତ ବର୍ଷ ବଞ୍ଚିଥିବା, ଆଉ ସେ ହାତୀଟା ଜାଣିସାରିଥିବା ଯେ ସିଂହର ଫାଇଟିଂ ସ୍କିଲ୍ଟା କାଣା, ଯେ ସେ କେନ୍ଦାରେ ଆଟାକ୍ କରିବା ଆଉ ସେଟା କେନ୍ଦାରେ ଅଟକାବାର ଅଛି ଯେ। ତ ଏନ୍ତା ହାତୀମାନଙ୍କୁ ମାରବାଟା ବହୁତ କଷ୍ଟସାଧ୍ୟ ହୁଏ।
हाथी मैंने स्पेशियाली बहुत ग्रुप बन रहीसन आ बहुत झुंड बन रहीसन तो स्पेशियाली हाथी आ सिंह झगड़ा बहुत कम हीसी आ जदि भी दुगर भितर झगड़ा होगा तो मैक्सिमम चांसेस थी सिंह एका जितवा जदि भी आपको भिडियोटा भल लगी है तो प्लीज भिडियो के लाइक करूँ ये भिडियोटा के निजर भाई बहन निजर सांग निजर परिवार मानकर संगे शेयर करूँ आउ एंता नुआ नुआ भिडियो देखवा लगे चैनल के सब्सक्राइब करूँ ভিডিও কেনা লাগলা যে তলে কমেন্ট করুন আও ভিডিও নেক্সট ভিডিও কেন টপিক উপরে লেখা চাহুচন যে সেটা মধ্যে কমেন্ট করুন আজির লাগি বস এতকি ওকে বাই ফ্রেন্ডস থ্যাঙ্কস ফর ওয়াচিং আই হ্যাভ ইউ।